ଜଗତସିଂହପୁର ଲୋକସଭାରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। 244,37 ଭୋଟ୍ରେ ବିଜୟୀ ହୋଇଛନ୍ତି ରାଜଶ୍ରୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଜଗତସିଂହପୁରରୁ ନିର୍ବାଚିତ ହୋଇଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ? ପ୍ରଥମ ତ ଆପଣଙ୍କୁ ସ୍ୱାଗତ କରିବୁ କାର୍ଯ୍ୟକ୍ରମକୁ ଏବଂ ଅଭିନନ୍ଦନ ଜଣାଇବୁ, ଆପଣ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ତିର୍ତ୍ତୋଲ ବିଧାୟିକ ଥିଲେ, ଏବେ 7ଟି କନଷ୍ଟିଚ୍ୟୁସନ୍ ଆପଣଙ୍କ ଅଣ୍ଡର ଅଛି, କେମିତି କାମ କରିବେ ଦିଲ୍ଲୀ ଦରବାର ବୋଲି ଭାବିଛନ୍ତି? ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି ମୋତେ ଆଶୀର୍ବାଦ ରଖିଥିବାରୁ। ଏବଂ ଆପଣମାନେ ଦେଖିଲେ ଯାହା ବିଜୁ ଜନତା ଦଳର ଷ୍ଟ୍ରାଟେଜି ଥିଲା ଆଜିର ଦିନରେ, ତାହା ଆମେ ଫୁଲଫିଲ୍ କରିଛୁ। ଏବଂ ଇଏ ଗୋଟେ ଆଞ୍ଚଳିକ ଦଳ ବେଳେ ପୁଣି ଥରେ ଆଉ ଥରେ ପ୍ରୁଭ୍ ହୋଇଗଲା। 2019ରେ ଆମର ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍ ନିଶ୍ଚିତ ଭାବରେ କାମ ଦେଇଛି। ଏଠି ଆପଣମାନଙ୍କର ଯେଉଁ ସମସ୍ତେ ପଚାରୁଛନ୍ତି ମୋଦି ଲହର କେବେ ନଥିଲା, ଆଜି ବି ନାହିଁ, ଏବଂ ଓନ୍ଲି ନବୀନ ପଟ୍ଟନାୟକଙ୍କର ଏଠି ରାଜ ଚାଲିଛି। ଏବଂ ନିଶ୍ଚିତ ଭାବରେ ଆମେ ଏଇ ଷ୍ଟ୍ରାଟେଜି ଆମର ଆଗକୁ ବି ବହୁତ ମେଣ୍ଟେନ୍ ହେଇକି ରହିବ। ନିଶ୍ଚିତ ରୂପେ ଆପଣ କହୁଛନ୍ତି ମୋଦିଙ୍କ ଲେହର ନାହିଁ, କିନ୍ତୁ କହିବେ ଯଦି ମାନେ 12ଟି ଯେଉଁ ସାଂସଦ ଆସନରେ ବିଜେଡ଼ି ଜିତିଥିବା ବେଳେ ବିଜେପି ମଧ୍ୟ ଜିତିଛି, ସଂଖ୍ୟା କମିଯାଇଛି, 21ରୁ 21 ନବୀନ ପଟ୍ଟନାୟକ କହିଥିଲେ ଜିତିବେ ବୋଲି, ଠିକ୍ ଅଛି, ଲୋକଙ୍କର ପରିବର୍ତ୍ତନ ଯେଉଁ କରିଛନ୍ତି କାହା କାହାକୁ ସେମାନଙ୍କର ଚଏସ୍ ବୋଲ ବୋଧେ ଆମର କ୍ୟାଣ୍ଡିଡେଟ୍ ବୋଧେ ହେଇନଥିଲେ, ସେଥିପାଇଁ ସେମାନେ ଜିତିଛନ୍ତି, ସେଥିରେ କିଛି ଆମର ଇଏ ନାହିଁ। ଜିତିବା ହାରିବା ବଡ଼ କଥା ନୁହଁ, କିନ୍ତୁ ଆମର ଯାହା ଆମେ ଯେଉଁ ମାର୍ଜିନ୍ରେ ଜିତିଛୁ ବିଧାନସଭା ହଉ ଲୋକସଭା ହଉ, ଆମେ ସେଥିରେ ବହୁତ ଖୁସି ଅଛୁ। ଯେଉଁ 33% ସଂରକ୍ଷଣ କଥା କହିଥିଲେ, ଆପଣ ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ଆପଣଙ୍କୁ ଟିକେଟ୍ ମିଳିଥିଲା, ଆପଣ ଯେତିକି ଯେଉଁ 7 ଜଣ ମହିଳା ଥିଲେ ସବୁଠୁ ଅଧିକ ଭୋଟ୍ରେ ଆପଣ ଜିତିଛନ୍ତି, ସେ ସମ୍ପର୍କରେ କ'ଣ କହିବେ? ନାଇଁ, ମୁଁ ଆମର 21ଟା ଲୋକସଭା ଆସନ ଯେଉଁ ଆମର ଭିତରୁ ସମସ୍ତଙ୍କଠୁ ଅଧିକାରେ ମୁଁ ଜିତିଛି, ବିଜେପି ହଉ କଂଗ୍ରେସ ହଉ ବିଜେଡ଼ି ହଉ, ସେଥିରେ କିଛି ନାହିଁ। ଇଏ ହେଉଛି କ'ଣ ଆମର ଜିତିବା ହାରିବାଟା ଆମେ ନାହିଁ, ଆମେ ଏବେ କ'ଣ କରିବା ଯାଇକି ସେଇଟା ଆମ ପାଇଁ ବହୁତ ବଡ଼ ରହିବ, ଆଗାମୀ ଦିନରେ ଟାର୍ଗେଟ୍ ରହିବ। ଆମେ ଓଡ଼ିଶା ପାଇଁ ଆମେ କ'ଣ କରିପାରିବୁ ସେଠି ନିଶ୍ଚିତ ଭାବରେ ଆମେ ଯାହା ମନରେ ଆମର ରହି ଅଛି, ଯାହା ସମସ୍ୟା ଆମ ନିର୍ବାଚନ ମଣ୍ଡଳୀ 7 କୋଟି ନିର୍ବାଚନ ମଣ୍ଡଳୀ ମୋର ହେଲାଣି, ମୁଁ ସେଠି ଉତ୍ଥାପନ କରିବି। ଉତ୍ଥାପନ କଲା ପରେ ମୋର ଅଞ୍ଚଳରେ କିଭଳି କାମ ହେବ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ଅଞ୍ଚଳର ଉନ୍ନତି କାମ ପାଇଁ? ନାଇଁ, ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ, ସେମିତି ତ ପର୍ଟିକୁଲାର କହିହେବନି, ବହୁତ ଗୁଡ଼ାଏ ମୋ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସେମିତି କିଛି ସମସ୍ୟା ନାହିଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ସମସ୍ୟା ଅଛି ମୁଁ ଆଲୋଚନା କରିବି, ଆଲୋଚନା ମାଧ୍ୟମରେ ମୁଁ ସବୁ କାମ କରିବାକୁ ଚେଷ୍ଟା କରିବି। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଆଲୋଚନା କରୁଥିଲେ ସାଂସଦ, ଜଗତସିଂହପୁର ସାଂସଦ କିଭଳି ଭାବେ ସେ ଲୋକଙ୍କୁ ସେୟାର ଦେଇଛନ୍ତି ଆଜି ଜିତିବାର, ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେୟାର ଦେଇଛନ୍ତି କିଭଳି ଭାବେ ତାଙ୍କ ଯାତ୍ରା ଥିଲା, ସେ ସମ୍ପର୍କ ଆମ ସହିତ ଆଲୋଚନା କରୁଥିଲେ। ଏବେ ଯେଉଁ 7ଟି କନଷ୍ଟିଚ୍ୟୁସନ୍ ତାଙ୍କ ଅଣ୍ଡରରେ ଯାଉଛି, ନିର୍ବାଚନ ମଣ୍ଡଳୀ ତାଙ୍କ ଅଣ୍ଡରରେ ଯାଉଛି, ସେସବୁର କିଭଳି ଭାବେ ଉନ୍ନତିରୁ ଉନ୍ନତି କାମନା କରିହେବ, କେମିତି ଅଧିକ ଉନ୍ନତି କରିହେବ, ସେ ଉପରେ ସେ ଦୃଷ୍ଟିଗୋଚର କରିବେ ଏବଂ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଉତ୍ତୋଳନ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ଚନ୍ଦ୍ର ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।